ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ମୋର ହେଉଛି ବ୍ଲଗ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଡେଲି ଲାଇଫ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥାଏ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ୟୁଟ୍ୟୁବ୍ ଟିପ୍ ଆଣ୍ଡ ଟ୍ରିକ୍ସ ଦେଇଥାଏ, ଯାହାରି ଫଳରେ ଆପଣମାନେ ଏହି ଭିଡ଼ିଓକୁ ଦେଖି କିଛି ନଲେଜ ପାଇପାରନ୍ତି ଆଉ ଆଗକୁ ମଧ୍ୟ ବଢ଼ିପାରନ୍ତି। ଯେଉଁମାନେ ୟୁଟ୍ୟୁବକୁ ନେଇ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ 2 ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଯାହାରି ଫଳରେ ସେମାନେ କିଛି ନଲେଜ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଖାସ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଯଦି କ୍ରିଏଟର ବା ୟୁଟ୍ୟୁବକୁ ନେଇ ବହୁତ ସିରିୟସ୍ ଅଛନ୍ତି, ତାହେଲେ ଆପଣମାନେ ନିଜ ଚ୍ୟାନେଲରେ ଏହି ସାତଟି ମିଷ୍ଟେକ୍ ଜମା ମଧ୍ୟ କରନ୍ତୁ ନାହିଁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ବର୍ବାଦ ହୋଇଯିବ ଆଉ ଆପଣ ଯେଉଁ ସ୍ୱପ୍ନ ନେଇ ୟୁଟ୍ୟୁବକୁ ଆସିଛନ୍ତି, ସେ ସ୍ୱପ୍ନ ଆପଣଙ୍କର ଭାଙ୍ଗି ଚୁରମାର ହୋଇଯିବ। ପ୍ରଥମ ମିଷ୍ଟେକ୍ ହେଉଛି ନିଜର ଭିଡ଼ିଓକୁ ନିଜେ ଦେଖିବା। ସାଙ୍ଗମାନେ, ଛୋଟ ଛୋଟ କ୍ରିଏଟର ମାନେ ଏହି ମିଷ୍ଟେକ୍ ବହୁତ କରିଥାନ୍ତି। ସେମାନେ ଯେତେବେଳେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ସେମାନେ ନିଜର ଭିଡ଼ିଓ ନିଜେ ହିଁ ଦେଖିଥାନ୍ତି, ଯାହାରି ଫଳରେ ଚ୍ୟାନେଲର ରିଚ୍ କମିଯାଏ ଆଉ ଭ୍ୟୁ ମଧ୍ୟ ଆସିବା ବନ୍ଦ ହୋଇଯାଇଥାଏ। ତେଣୁ କେବେ ମଧ୍ୟ ଏହି ମିଷ୍ଟେକ୍ କରନ୍ତୁ ନାହିଁ। ନିଜର ଭିଡ଼ିଓକୁ ନିଜେ କେବେ ମଧ୍ୟ ଦେଖନ୍ତୁ ନାହିଁ, କାହିଁକି ନା ଏହା ୟୁଟ୍ୟୁବକୁ ଜଣା ପଡ଼ିଯାଇଥାଏ, ଯାହାରି ଫଳରେ ଆପଣଙ୍କର ଭିଡ଼ିଓକୁ ଆଗକୁ ବଢ଼ାଇ ନଥାଏ ଆଉ ଭ୍ୟୁ ମଧ୍ୟ ଡାଉନ୍ ହୋଇଯାଇଥାଏ। ଯଦି ଆପଣଙ୍କର ତିନି ଚାରିଟା ଜିମେଲ୍ ଆଇଡ଼ି ଅଛି, ତାହେଲେ ଅଲଗା ଜିମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ଭିଡ଼ିଓ ଦେଖିପାରିବେ, କିନ୍ତୁ କେବେ ମଧ୍ୟ ନିଜର ଭିଡ଼ିଓକୁ ନିଜେ ଦେଖନ୍ତୁ ନାହିଁ। ନମ୍ବର 2, ନିଜର ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା। ସାଙ୍ଗମାନେ, ଛୋଟ ଛୋଟ କ୍ରିଏଟର ମାନେ ଜାଣିପାରିନଥାନ୍ତି। ସେମାନେ ଏହି ମିଷ୍ଟେକ୍ 100ରୁ 100 କରିଥାନ୍ତି। ସେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ନିଜର ସାଙ୍ଗସାଥି ଏବଂ ଘର ପରିବାର ସମସ୍ତଙ୍କୁ ସେୟାର କରିଦେଇଥାନ୍ତି ଆଉ ଯାହାରି ଫଳରେ ଭ୍ୟୁ ଆସିବା ପୁରା ଡାଉନ୍ ହୋଇଯାଇଥାଏ ଆଉ ରିଚ୍ କମିଯାଇଥାଏ ଆଉ ଚ୍ୟାନେଲ୍ ମଧ୍ୟ ଡେଥ୍ ହୋଇଯାଇଥାଏ। ତେଣୁ ଏହି ମିଷ୍ଟେକ୍ ଜମା ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସୁନି, ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହେବ ଆଉ ରିଚ୍ ମଧ୍ୟ ବଢ଼ିବ। ଆପଣ କେବେ ମଧ୍ୟ ନିଜର ଭିଡ଼ିଓକୁ ଅନ୍ୟ କାହାକୁ, ସମ୍ପର୍କୀୟ ଲୋକମାନଙ୍କୁ ସେୟାର କରନ୍ତୁ ନାହିଁ। ସେମାନେ ଗୋଟେ ଦିନ ଦେଖିବ, ତାପର ଦିନ ସେମାନେ ପୁରା ବୋର୍ ହୋଇଯିବେ, ଯାହାରି ଫଳରେ ୟୁଟ୍ୟୁବକୁ ପତା ଚାଲିଯାଏ ଆଉ ଆପଣଙ୍କର ଭିଡ଼ିଓର କ୍ୱାଲିଟି ଭଲ ନାହିଁ। ତ ସେଥିପାଇଁ ଆପଣଙ୍କର ଭିଡ଼ିଓକୁ ଆଗକୁ ବଢ଼ାଇ ନଥାଏ। ତ ଏହି ମିଷ୍ଟେକ୍ କେବେ ମଧ୍ୟ ନିଜ ଚ୍ୟାନେଲରେ କରନ୍ତୁ ନାହିଁ। ନମ୍ବର 3, ପେଡ୍ ମନିଟାଇଜନ୍। ବହୁତ ମାନେ କ୍ରିଏଟର ଅଛନ୍ତି, ଯେତେବେଳେ ସେମାନଙ୍କର ଚ୍ୟାନେଲରେ ଭ୍ୟୁ ଆସେନି, ସବସ୍କ୍ରାଇବର ବଢ଼େନି, ସେମାନେ ଡିମୋଟିଭେଟ୍ ହୋଇଯାଆନ୍ତି ଆଉ ସେମାନଙ୍କର ଦିମାଗ ମଧ୍ୟ କାମ କରିନଥାଏ। ଯେତେବେଳେ ଭିଡ଼ିଓ ମାନେ ଅପଲୋଡ଼ କରି କରି ଥକି ଯାଆନ୍ତି ଆଉ ଭ୍ୟୁ ଆସେ ନାହିଁ, ସବସ୍କ୍ରାଇବର ବଢ଼େନି, ସେମାନଙ୍କ ମନରେ ନେଗେଟିଭ୍ ଭାବନା ଆସିଯାଏ। ସେମାନେ ପଇସା ଦେଇ ଚ୍ୟାନେଲକୁ ମନିଟାଇଜନ୍ କରିଦିଅନ୍ତି। ତେଣୁ ସାଙ୍ଗମାନେ, ଏହି ଭୁଲ କେବେ ମଧ୍ୟ ନିଜ ଚ୍ୟାନେଲରେ କରନ୍ତୁ ନାହିଁ। ଯଦି ଆପଣ କ'ଣ ପାଇଁ ମାନେ ୟୁଟ୍ୟୁବକୁ ଆସିଛନ୍ତି? 2 ପଇସା କମେଇବା ପାଇଁ। ଯଦି ଆପଣ ପଇସା ଦେଇ ଚ୍ୟାନେଲକୁ ମନିଟାଇଜନ୍ କରିବେ, ତାହେଲେ ୟୁଟ୍ୟୁବକୁ ଆସିବା ଜରୁରୀ ନାହିଁ। ତ କେବେ ମଧ୍ୟ ଚ୍ୟାନେଲରେ ପଇସା ଦେଇ ମନିଟାଇଜନ୍ କରନ୍ତୁ ନାହିଁ। ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହେବ। ଆପଣ ଡେଲି ବେଟରରୁ ବେଟର ଭିଡ଼ିଓ ବନେଇକିରି ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ। ନମ୍ବର 4, ଚ୍ୟାନେଲକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମାନେ ଗ୍ୟାପ୍ ରଖିବା। ଯଦି ଆପଣମାନେ ଆଜି ଭିଡ଼ିଓ ଅପଲୋଡ଼ କରିଛନ୍ତି ଆଉ 15 ଦିନ ପରେ ଭିଡ଼ିଓ ପୁଣି ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ପୁରା ଡେଡ୍ ହୋଇଯିବ ଆଉ ଭ୍ୟୁ ଆସିବା କମ୍ ହୋଇଯିବ, ରିଚ୍ ମଧ୍ୟ କମିଯିବ। ତେଣୁ ଆପଣମାନେ ଯଦି ୟୁଟ୍ୟୁବକୁ ନେଇ ସେ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ଲାଇଭ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଡେଲି ୟୁଟ୍ୟୁବରେ କାମ କରନ୍ତୁ ଆଉ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହେବ ଆଉ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ। ତେଣୁ ବହୁତ କ୍ରିଏଟର ଅଛନ୍ତି, ଆଜି ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, ତାପରେ ଯେତେବେଳେ ମନ ହେଲା 15 ଦିନ ପରେ, ମାସେ ପରେ ଏମିତି ଭିଡ଼ିଓ ଅପଲୋଡ଼ କରନ୍ତି, ଯାହାରି ଫଳରେ ସେମାନଙ୍କର ଚ୍ୟାନେଲ ପୁରା ଡାଉନ୍ ହୋଇଯାଇଥାଏ। ତେଣୁ କେବେ ମଧ୍ୟ ଏହି ମିଷ୍ଟେକ୍ କରନ୍ତୁ ନାହିଁ। ନମ୍ବର 5, ଚ୍ୟାନେଲରେ କି ୱାର୍ଡ଼ ଚେଞ୍ଜ କରିବା। ସାଙ୍ଗମାନେ, ଏହି ଭୁଲ ଅଧିକ କ୍ରିଏଟର କରିଥାନ୍ତି, ଚ୍ୟାନେଲରେ କି ୱାର୍ଡ଼ ଚେଞ୍ଜ କରିଥାନ୍ତି। ତେଣୁ ଏହି ମିଷ୍ଟେକ୍ ଚ୍ୟାନେଲରେ କେବେ ମଧ୍ୟ କରନ୍ତୁ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ସେମ୍ କ୍ୟାଟେଗୋରୀର କି ୱାର୍ଡ଼ ରଖନ୍ତୁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବ, ମାନେ ଗ୍ରୋ ହେବାରେ ସାହାଯ୍ୟ କରିବ। ତେଣୁ କେବେ ମଧ୍ୟ ଚ୍ୟାନେଲର କି ୱାର୍ଡ଼ ଚେଞ୍ଜ କରନ୍ତୁ ନାହିଁ। ନମ୍ବର 6, ଅଧିକ ଲୋକ ତ ମାନେ ଛୋଟ ଛୋଟ କ୍ରିଏଟର ବାଲା ମାନେ ଜାଣିପାରିନଥାନ୍ତି ଆଉ ଏହି ମିଷ୍ଟେକ୍ ବହୁତ କରିଥାନ୍ତି, ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିଥାନ୍ତି। ଯେତେବେଳେ ଛୋଟ ଛୋଟ କ୍ରିଏଟର ମାନଙ୍କର ଭ୍ୟୁ ଆସେ ନାହିଁ, ସବସ୍କ୍ରାଇବର ବଢ଼େ ନାହିଁ ଆଉ ସେମାନଙ୍କ ମନରେ ନେଗେଟିଭ ଭାବନା ଆସିଥାଏ, ସେମାନେ କେଉଁଠୁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, କେଉଁଠୁ ଟେକ୍ ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, ଯାହାର ଫଳରେ ୟୁଟ୍ୟୁବକୁ ମଧ୍ୟ ଜଣା ପଡ଼ିନଥାଏ ଯେ ସେଇ ବ୍ୟକ୍ତି କେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛି। ଆଉ ଯାହାରି ଫଳରେ ସେମାନଙ୍କର ଚ୍ୟାନେଲରେ ଭ୍ୟୁ ଆସିବା ପୁରା ବନ୍ଦ ହୋଇଯାଇଥାଏ ଆଉ ଚ୍ୟାନେଲ ମଧ୍ୟ ଡେଡ୍ ହୋଇଯାଇଥାଏ। ତେଣୁ ଏହି ମିଷ୍ଟେକ୍ କେବେ ମଧ୍ୟ କରନ୍ତୁ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ସେମ୍ କ୍ୟାଟେଗୋରୀର ଭିଡ଼ିଓ ବନାନ୍ତୁ ଆଉ ସେମ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ। କେବେ ମଧ୍ୟ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ନମ୍ବର 7, ଭିଡ଼ିଓକୁ ଡିଲେଟ୍ ମାରିବା। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଭିଡ଼ିଓରେ ଭ୍ୟୁ ଆସୁନି, ଆଉ ସେଇ ଭିଡ଼ିଓକୁ ଡିଲେଟ୍ ମାରି ଦିଅନ୍ତି ଆଉ ଫିର୍ ଆଉ ଅନ୍ୟ ଭିଡ଼ିଓ ମାନେ ଅପଲୋଡ଼ କରିଥାନ୍ତି, ତ ଏହି ମିଷ୍ଟେକ୍ କେବେ ମଧ୍ୟ କରନ୍ତୁ ନାହିଁ। ବହୁତ ଛୋଟ ଛୋଟ କ୍ରିଏଟର ମାନେ ମଧ୍ୟ ଏହି ମିଷ୍ଟେକ୍ କରିଥାନ୍ତି, ଯାହାରି ଫଳରେ ସେମାନଙ୍କର ଭ୍ୟୁ ଆସିବା କମି ଯାଇଥାଏ ଆଉ ରିଚ୍ ମଧ୍ୟ କମି ଯାଇଥାଏ। ତେଣୁ ଭିଡ଼ିଓକୁ ଅପଲୋଡ଼ କରି କେବେ ମଧ୍ୟ ଡିଲେଟ୍ ମାରନ୍ତୁ ନାହିଁ। ଏଇ ଥିଲା ସାତଟି ପଏଣ୍ଟ, ଯାହା ଚ୍ୟାନେଲରେ କେବେ ମଧ୍ୟ କରିବେ ନାହିଁ। ଯଦି ଏହି ସାତଟି ପଏଣ୍ଟକୁ ମନେ ରଖିଦେବେ, ତାହେଲେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବାରେ କେହି ବି ରୋକିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।